ନମସ୍କାର, ମୁଁ ପ୍ରଭାସ ଚନ୍ଦ୍ର ଗିରି। ମୋ ଝିଅ ପ୍ରିୟଙ୍କା ଗିରି ସେ ପରୀକ୍ଷିତ ଇନକର୍ପୋରେସନରେ ପଢ଼ୁଅଛି। ତ ପ୍ରଥମତଃ ଯେତେବେଳେ ପ୍ଲସ୍ ଟେନ୍ଥ କମ୍ପ୍ଲିଟ୍ କଲା ସିଏ, ତ ଏମାନଙ୍କ ଟେନ୍ଥ ଏକ୍ଜାମ୍ ଟାଇମ୍ରେ ହିଁ ଆମର ଯେଉଁ କରୋନା କୋଭିଡ଼ ଭାଇରସ୍ ଯେଉଁ ଆସିଥିଲା, ତ କ୍ଲାସ୍ରେ ତ ଏକ୍ଜାମ୍ ବି ପୁରା କମ୍ପ୍ଲିଟ୍ ହେଲାନି। ତ ସେଇ ଟାଇମ୍ରେ ଇଲେଭେନ୍ଥ ପାଇଁ କୋଚିଂ ପାଇଁକି ଡିସାଇଡ଼୍ କଲାବେଳକୁ ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ ହେଲା କି ନା, ଯାହା ବି ହେଲେ ଆମେ ରାଉରକେଲାରେ ହିଁ ପଢ଼ାଇବା, ବାହାରକୁ ପଠାଇବାନି। ପେଣ୍ଡାମିକ୍ ଟାଇମ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆଉ ତା'ପରେ ଅଲଗା ପିଲାମାନେ ବି ଯେଉଁ ହଇରାଣ ହେଲେ, ଯେଉଁମାନେ ବାହାରେ ପଢ଼ୁଥିଲେ ତାଙ୍କୁ ରାଉରକେଲା ଆସିବା ପାଇଁ ବହୁତ ସେମାନଙ୍କୁ କଷ୍ଟ ହେଲା। ତ ଡିସାଇଡ଼୍ କଲି କି ନାହିଁ, ଯାହା ହେଲେ ବି ଆମେ ରାଉରକେଲାରେ ହିଁ ତାକୁ କୋଚିଂ ଦେବା। ଆଉ ଆର ଇଣ୍ଟରେଷ୍ଟ ଥିଲା ଇଏ ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ। ତା'ପରେ ମୁଁ ବୁଝାବୁଝି କଲି କି ଇଞ୍ଜିନିୟରିଂ ଲାଇନ୍ରେ କେଉଁ କୋଚିଂ ସେଣ୍ଟର ଦେଲେ ଭଲ ହେବ। ତା'ପରେ ଜାଣିବାକୁ ପାଇଲି କି ଆମ ପରୀକ୍ଷିତ ଇନକର୍ପୋରେସନରେ ବଡ଼ା ଭଲ ପଢ଼ାଉଛନ୍ତି ବୋଲିକି ସାଙ୍ଗମାନଙ୍କଠୁ ପାଇଲି। ତା'ପରେ ଫେର୍ ଫର୍ଦର ଆଉ ଇନଫର୍ମେସନ୍ ଯୋଗାଡ଼ କଲି। ତା'ପରେ ଆଉ ଗୋଟେ ତାଙ୍କର ଭଲ ସିଷ୍ଟମ୍ ଥିଲା କି ସେମାନେ ଡିବିଏସ୍ ସ୍କୁଲ ସହିତ ଟାଇଅପ୍ ଥିଲା କି ସ୍କୁଲରେ ହିଁ ସେମାନେ କ୍ଲାସ୍ କରିବେ, ଆଉ ସ୍କୁଲରେ ହିଁ କୋଚିଂ ପ୍ରୋଭାଇଡ଼ କରିବେ। ତ କୋଚିଂ ସେଣ୍ଟର କୋଚିଂ ତ ହେଲା, କିନ୍ତୁ ଯେହେତୁ କରୋନା ଥିଲା କ୍ଲାସେସ୍ ତ ସ୍କୁଲରେ ହେଇପାରିଲା ନାହିଁ, କୋଚିଂ ସେଣ୍ଟରରେ ହେଲା। ଆଉ ତାପରେ ସାର୍ମାନଙ୍କର ଯେଉଁ ଗାଇଡ଼ାନ୍ସ ବହୁତ ଭଲ ଥିଲା, ପିଲା ବି ସେଇ ଅନୁସାରେ ତାକୁ ଫଲୋ କରୁଥିଲେ। ପିଲାଙ୍କ ପଢ଼ିବା ଯେଉଁ ତାଙ୍କୁ ଯେଉଁ ଗାଇଡ଼ ଯେଉଁ କରୁଥିଲେ, ମଝିରେ ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ହୁଏ, ପ୍ୟାରେଣ୍ଟସ୍ ମିଟିଂରେ ରିଭ୍ୟୁ ମଧ୍ୟ କରନ୍ତି, କେଉଁ କେଉଁ ସବଜେକ୍ଟ ପଢ଼ା ହେଇଥାଏ, ପିଲା କେତେ ତାକୁ ପଢ଼ିଛି ୟା ହୋମୱାର୍କ କେଉଁ ହିସାବରେ କରୁଛି, ଖାତା ମଧ୍ୟ ସେମାନେ ଚେକ୍ କରନ୍ତି। ତ ଭଲ ଗୋଟେ ଏଇ ପ୍ୟାରେଣ୍ଟସ୍ଙ୍କ ସହିତ ଭଲ କୋଡ଼ିନେସନ୍ ମଧ୍ୟ ରଖିଥାନ୍ତି ଟିଚର୍ମାନେ, ଆଉ ଯାହାଫଳରେ ଗୋଟେ ଫିଡ଼ବ୍ୟାକ୍ ବି ଆମକୁ ମିଳେ କି ଛୁଆ କେତେ କ'ଣ ପ୍ରୋସିଡ୍ କରୁଛି। ଆଉ ସେ ସାର୍ମାନଙ୍କର ଗୋଟେ ଆଉ ଭଲ ସିଷ୍ଟମ୍ ଥିଲା, ତାଙ୍କର ଗୋଟେ ଆପ୍ ଅଛି, ଆପ୍ରେ ଯେଉଁଟାକି ସେମାନେ ଏକ୍ଜାମ୍ କରାନ୍ତି, ଏକ୍ଜାମ୍ କଲା ପରେ ତା'ର ସଲ୍ୟୁସନ୍ସ ଗୁଡ଼ା ମଧ୍ୟ ଆସେ, ଆଉ ହ୍ୱାଟ୍ସଅପ୍ ଦ୍ୱାରା ସେମାନେ ଜଣାନ୍ତି ମଧ୍ୟ ଛୁଆ କେତେ ସ୍କୋର୍ କରୁଛି, ଯେଉଁଟାକି ଆମେ ଜାଣିପାରୁ କି କେବେ ଏକ୍ଜାମ୍ ହେଲା, କେତେ ସ୍କୋର୍ ସେ କରୁଛି, ପିଲାମାନଙ୍କ ଯେଉଁ ଗ୍ରୁପ୍ରେ ତା'ର ପୋଜିସନ୍ କେଉଁଠି ଅଛି, ଯାହାଦ୍ୱାରା ଆମେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ମଧ୍ୟ କରୁ କି ଦେଖ ଆଉ ଟିକେ ବେଟର୍ ପରଫର୍ମାନ୍ସ କର, କି ତୁମ ଯେଉଁ ମାର୍କ ପୁରା ରହୁଛି ତା ପାଖାପାଖି କେତେ ଯାଇପାରିବ। ତ ଯାହାଫଳରେ ଆମେ ମଝିରେ ମଝିରେ ଜାଣିପାରୁଥିଲୁ କି ତାଙ୍କର ପଢ଼ାଇବା ଶୈଳୀ ସହିତ ପିଲାର ଇମ୍ପ୍ରୁଭମେଣ୍ଟ କେତେ ହେଉଛି। ଯାହା ବି ହେଉ, ଚେଷ୍ଟା ଫଳରେ ଯେଉଁ ଆମର ଜେଇ ମେନ୍ସ ଫାଷ୍ଟ ସେସନ୍ର ଯେଉଁ ପେପର୍ ୱାନ୍ ଏକ୍ଜାମ୍ ଦେଲା, ଯେଉଁଥିରେ କି ସେ ଚେଷ୍ଟା ଦ୍ୱାରା 96.41% ପାଇଅଛି। ଆଉ ମଧ୍ୟ ସାର୍ମାନଙ୍କ ଏବେ ବି ଚେଷ୍ଟା ଜାରି ଅଛି କି ସେସନ୍ ଟୁରେ ଆଉ ଟିକେ ପରିଶ୍ରମ କର, ବେଟର୍ ଯଦି ତାଠୁ ଆଉ କରିପାରିବ। ସାର୍ମାନଙ୍କର ଯେଉଁ ଚେଷ୍ଟା ଅଛି, ଆଉ ସବୁଠୁ ଭଲ ଜିନିଷ ହେଲା କି ରାଉରକେଲା ଭିତରେ ଗୋଟେ ଭଲ କୋଚିଂ ସେଣ୍ଟର ଯେଉଁଟାରେ ଇଞ୍ଜିନିୟରିଂ ପାଇଁକି ମୁଁ ଫିଲ୍ କଲି କି ଭଲ ଅଛି। କିନ୍ତୁ ଅଲଗାମାନେ ଯେଉଁ ବି ମୋତେ କହୁଥିଲେ କି ଇଣ୍ଡିଭିଜୁଆଲ୍ କୋଚିଂ ଦେବା ପାଇଁକି, ଇଣ୍ଡିଭିଜୁଆଲ୍ କୋଚିଂର ଆଉ ଗୋଟେ ମଧ୍ୟ ପ୍ରୋବ୍ଲେମ୍ ରହୁଛି କି ଆମେ ଟାଇମ୍ ସ୍ପେୟାର କରିବା, ଆଉ ଡିଫରେଣ୍ଟ ଜାଗାକୁ ପିଲାର ଯିବା ଆସିବାରେ ଯେଉଁ ଟାଇମ୍ ସ୍ପେୟାର ହେଇଯାଉଛି, ସେଥିରେ ମଧ୍ୟ ସେ କିଛି ସମୟ ପଢ଼ିବାରେ ଲସ୍ କରୁଛି। ତାଦ୍ୱାରା ଏଇ କୋଚିଂ ସେଣ୍ଟର ଆଡ଼ଭାଣ୍ଟେଜ୍ ହେଇଅଛି କି ଗୋଟେ ଗୋଟେ ହିଁ ଜାଗାରେ ସବୁକିଛି ଆମକୁ ମିଳୁଛି, ସବୁ ସବଜେକ୍ଟର କୋଚିଂ ମଧ୍ୟ ମିଳୁଛି, ଆଉ ଭଲ ସାର୍ମାନେ ଯେଉଁମାନେ ଅଛନ୍ତି ଯେଉଁ ଗାଇଡ଼ କରୁଛନ୍ତି, ଆଉ ବେଟର୍ ତାଙ୍କର ପଢ଼ାଶୈଳୀଟା ମୋତେ ବହୁତ ଭଲ ଲାଗିଲା। ତା'ପରେ ପିଲାର ପରିଶ୍ରମ ଉପରେ ବି ଡିପେଣ୍ଡ କରୁଛି,